ପୁଣି ଶ୍ରୀମନ୍ଦିରରେ ଲାଗୁ ହେଲା ରବିବାରିଆ କଟକଣା। ଆଜି ମହାପ୍ରଭୁଙ୍କ ଦର୍ଶନ ମିଳିବନି। ସପ୍ତାହର ପ୍ରତ୍ୟେକ ରବିବାର ଭକ୍ତଙ୍କ ନିମନ୍ତେ ବନ୍ଦ ରହିବ ଶ୍ରୀମନ୍ଦିର। ଦୀର୍ଘ ମାସ ପରେ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ଦ୍ୱାର ଖୋଲା ଯାଇଥିଲା। ହେଲେ ବର୍ତ୍ତମାନ ରାଜ୍ୟ ସମେତ ସମସ୍ତ ଜିଲ୍ଲାରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ। ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପ୍ରତ୍ୟେକ ରବିବାର ସାଧାରଣ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଅନ୍ୟ ପକ୍ଷରେ ଉକ୍ତ ଦିନ ଶ୍ରୀମନ୍ଦିର ଭିତର ଓ ବାହାରକୁ ଭଲ ଭାବରେ ସାନିଟାଇଜ୍ କରାଯିବ। ମାତ୍ର ରବିବାର ଛୁଟି ଦିନ ଥିବାରୁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି, ତେଣୁ ରବିବାର ଦର୍ଶନ ବନ୍ଦ କରାଯାଇଛି। ପୁଣି ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆପଣମାନେ ଜାଣିଛନ୍ତି COVID-19 ସଂକ୍ରମଣ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଦର୍ଶନ ନିମନ୍ତେ ବିଭିନ୍ନ ସମୟରେ ଆମର ମାର୍ଗଦର୍ଶିକା ଜାରି କରାଯାଉଛି ଏବଂ ଏବେ ଏବଂ ବିଭିନ୍ନ ସମୟରେ ମାର୍ଗଦର୍ଶିକା ମଧ୍ୟ ପରିବର୍ତ୍ତନ କରାଯାଉଛି ପରିସ୍ଥିତିକୁ ଦେଖି। ଏବେ ଆପଣମାନେ ଜାଣିଛନ୍ତି ଯେମିତି କ୍ରମବର୍ଦ୍ଧିଷ୍ଣୁ ସଂକ୍ରମଣ ହେଉଛି, ତାକୁ ଦେଖି ଏହା ଉପରେ ମଧ୍ୟ ବିଚାର ବିମର୍ଶ କରାଯାଉଥିଲା କେମିତି କ'ଣ SOP ଚେଞ୍ଜ କରାଯାଇପାରିବ। ଏବଂ ବିଗତ 23 ମାର୍ଚ୍ଚରେ ଅନୁଷ୍ଠିତ ଛତିଶ ନିଯୋଗରେ ମଧ୍ୟ ଏହା ଉପରେ ପ୍ରସ୍ତାବ ଆଗତ କରାଯାଇଥିଲା, ଡିସ୍କସନ୍ ହୋଇଥିଲା ଏବଂ ପ୍ରତ୍ୟେକ ରବିବାରେ ଶ୍ରୀମନ୍ଦିର ଦର୍ଶନ ବନ୍ଦ କରିବା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ କରିବା ପାଇଁ ମଧ୍ୟ ପ୍ରସ୍ତାବ ଆଗତ ହୋଇଥିଲା। ମୁଖ୍ୟ ପ୍ରଶାସକ ମଧ୍ୟ ଗତ ସପ୍ତାହେ ତଳେ ଦୋଳ ପୂର୍ଣ୍ଣିମା ଦିନ ଏ ବିଷୟରେ ପ୍ରକାଶ କରିଥିଲେ ଯେ ଆମେ ରବିବାର ଦିନ ମନ୍ଦିର ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ କରିବୁ ଏବଂ ଆଜି ଆନୁଷ୍ଠାନିକ ଭାବରେ ନୂଆ SOP ଜାରି କରାଗଲା, ଏହା ଉପରେ ଡିଟେଲ୍ ଡିସ୍କସନ୍ ମଧ୍ୟ ହୋଇଥିଲା। ତେଣୁ ଆସନ୍ତା ରବିବାର ଠାରୁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ବନ୍ଦ ରହିବ ଏବଂ ସମସ୍ତ କୋଭିଡ଼ କଟକଣା ଯାହା ରାଜ୍ୟ ସରକାରଙ୍କଠୁ ଇସ୍ୟୁ କରାଯାଉଛି ତାକୁ ମଧ୍ୟ ଆମେ ପାଳନ କରିବୁ ଏବଂ ଯାହା ରାଜ୍ୟ ବାହାରୁ ଆସୁଥିବା ଜନସାଧାରଣ ନିମନ୍ତେ ଯାହା କଟକଣା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରୁଛନ୍ତି ତାକୁ ମଧ୍ୟ ଏଠାରେ ଲାଗୁ କରାଯିବ। କରୋନା ଯୋଗୁଁ 2020 ମାର୍ଚ୍ଚ 20 ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରର ଦ୍ୱାର ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ମାତ୍ର ସମାଜରୁ ଧୀରେ ଧୀରେ କରୋନାର ପ୍ରକୋପ କମିଲା ପରେ ରାଜ୍ୟ ସରକାର December 23 ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରର ଦ୍ୱାର ଖୋଲିଥିଲେ। ପ୍ରଥମ 3 ଦିନ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ 26-31 ପର୍ଯ୍ୟନ୍ତ ପୁରୀବାସୀ ୱାର୍ଡ଼ ସ୍ତରୀୟ ଭାବେ ଯାଇ ଦର୍ଶନ ସୁଯୋଗ ଲାଭ କରିଥିଲେ। ମାତ୍ର ନୂଆବର୍ଷ ଓ 2 ତାରିଖରେ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ଦ୍ୱାର ବନ୍ଦ ରହିଥିଲା। ପୁଣି 3 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା, ହେଲେ କୋଭିଡ୍ ନେଗେଟିଭ୍ ସାଙ୍ଗରେ ଆଣିଲେ ମିଳିବ କାଳିଆ ଦର୍ଶନ। ଏହିପରି ଭାବେ January 20 ପର୍ଯ୍ୟନ୍ତ ଭକ୍ତମାନେ ରିପୋର୍ଟ ଦେଖାଇ ଦର୍ଶନ କରିଥିଲେ। ମାତ୍ର ଭକ୍ତଙ୍କ ସଂଖ୍ୟା ବହୁତ କମ୍ ଦେଖି ପ୍ରଶାସନ January 21 କୋଭିଡ୍ କଟକଣା ହଟାଇ ଦେଇଥିଲା। ଶେଷରେ ସଂକ୍ରମଣକୁ ଦୃଷ୍ଟିରେ ରଖି ରବିବାରିଆ କଟକଣା ଜାରି କରିଥିଲେ, ମାତ୍ର ତାହାକୁ ମଧ୍ୟ କିଛି ଦିନ ପରେ ପ୍ରଶାସନ ହଟାଇ ଦେଇଥିଲା। ଶେଷରେ ପୁଣି ସଂକ୍ରମଣକୁ ଦୃଷ୍ଟିରେ ରଖି ଏବେ ପ୍ରତ୍ୟେକ ରବିବାର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ପ୍ରଶାସନ ଘୋଷଣା କରିଛି। ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।